ପାଗ ବଦଳିଛି, ଅସହ୍ୟ ଖରା ଆଉ ଗୁଳୁଗୁଳି ପରେ ଏବେ ଧରିତ୍ରୀ ଶାନ୍ତ ପଡ଼ିଛି। ମେଘମାଳାର ଆଗମନ ଆଉ ଆଡ଼ମ୍ବରର ଦୃଶ୍ୟ ଦେଖି ଆନମନା ହୋଇଛି ମୟୂର। ସମସ୍ତ ସ୍ତ୍ରୀକୁ ନିଜ ଦେହରେ ଧାରଣ କରିଛି ବୋଲି ଶ୍ରୀଖଣ୍ଡ ନାମକୁ ସାର୍ଥକ କରିଛି ସିଏ। ଏ ବର୍ଷାର ଆଗମନରେ ଖାଲି ମଣିଷ ନୁହେଁ, ମୟୂର ବି ପୁଲକିତ ଆହ୍ଲାଦିତ। ଦେଖୁନାହାନ୍ତି ତା ପୁଚ୍ଛକୁ କେମିତି ନାଚୁଛି ସିଏ। ବର୍ଷାରେ ଭିଜି ଭିଜି ତା ସୁନ୍ଦର ପୁଚ୍ଛ ମେଲାଇ ହୋଇପଡ଼ୁଛି। ସେଥିପାଇଁ ତ କୁହାଯାଏ, କୁକୁଟ ମୁକୁଟେ କି ଆଦର ଆହା, ମୟୂର ପୁଚ୍ଛେ ଆଦର। ଭଗବାନଙ୍କ ସୃଷ୍ଟିର ଏକ ଅନ୍ୟତମ ଉପହାର ମୟୂର, ଯାହାର ସୌନ୍ଦର୍ଯ୍ୟ, ସ୍ୱଭାବ ଆଉ ଶାନ୍ତ ନିରୀହ ଆଖି ମନ କିଣିନିଏ। ଯେତେ ଦେଖିଲେ ବି ଆଉ ଟିକେ ଦେଖିବାକୁ ଇଚ୍ଛା ହୁଏ, ଆଉ ପୁଚ୍ଛ ମେଲାଇ ସେ ନାଚିଲେ ଆମ ମନ ବି ନାଚି ଉଠେ। ମୟୂର କାଳେ କାଳେ କଳା, ସାହିତ୍ୟ, ଇତିହାସ ଓ ପୁରାଣ ଆଦିରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଆସିଛି। ଆମ ପୁରାଣର ଶୌର୍ଯ୍ୟ ଓ ସୌନ୍ଦର୍ଯ୍ୟର ଦେବତା କାର୍ତ୍ତିକେୟଙ୍କର ବାହନ ମୟୂର। ମୟୂରର ଅନେକ ନାଁ, ତା କଣ୍ଠର ବର୍ଣ୍ଣ ନୀଳ ତେଣୁ ସେ ନୀଳକଣ୍ଠ, ତାହାର ଏକ ଶିଖା ଅଛି ତେଣୁ ସେ ଶିଖି, ମୟୂରର ପର ବର୍ଣ୍ଣାଳୀରେ ଭରା ତେଣୁ ସେ ଚିତ୍ରପିଚକ, ତାର ପର ବୃତ୍ତାକାରରେ ସଜ୍ଜିତ ତେଣୁ ସେ କଳପି, ମୟୂରର ପରର ଶୋଭା ଅତ୍ୟନ୍ତ ସୁନ୍ଦର ତେଣୁ ସେ ଶିଖଣ୍ଡି, ମୟୂର ମେଘ ଦେଖି ନାଚେ ତେଣୁ ସେ ମେଘାନନ୍ଦ। ଭାରତ ସହ ଓଡ଼ିଶାର ବଣ ପାହାଡ଼ ମୟୂର ପାଇଁ ପ୍ରକୃଷ୍ଟ ସ୍ଥାନ ପାଲଟିଥିବାରୁ ଆମ ରାଜ୍ୟର ପ୍ରାୟ ସମସ୍ତ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟରେ ମୟୂର ଦେଖିବାକୁ ମିଳିଥାଏ, ଯେମିତିକି ସମ୍ବଲପୁରର ଖୋଲାଶୁଣୀ, କନ୍ଧମାଳର ପୋଟଗଡ଼, ବାଲେଶ୍ୱରର କୁଳଡିହା, ଅନୁଗୁଳର ସାତକୋଶିଆ, ମୟୂରଭଞ୍ଜର ଶିମିଳିପାଳ। ହେଲେ କଟକର ନରାଜ ମୟୂରଙ୍କ ପାଇଁ ପ୍ରମୁଖ ପେଣ୍ଠସ୍ଥଳୀ ପାଲଟିଛି। ମଣିଷ ମୟୂରଙ୍କର ସମ୍ପର୍କକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପିତ କରେ ଏହି ପରିବେଶ। ଯେଉଁଥିପାଇଁ ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହା ବାଦ ନନ୍ଦନକାନନରେ ବିଭିନ୍ନ ପ୍ରକାରର ଖାସ କରି ଧଳା ମୟୂର ଦେଖିପାରିବେ। ମୁଁ, ମୋ ଭବିଷ୍ୟତ, ସଂଘର୍ଷ, ସଫଳତା, ବିଫଳତା, ଲକ୍ଷ୍ୟ ପଥରେ ଧାଁ ଦୌଡ଼ ଭିତରେ ଆମେ ଆମକୁ ଭୁଲି ଯାଉଛୁ। ପ୍ରକୃତି, ପୃଥିବୀ ଆଉ ପରିବେଶ ଆମକୁ ବହୁତ କିଛି ଦେଇଛି, ନା ଆମେ ତାର ରକ୍ଷା କରୁଛେ ନା ଉପଭୋଗ। ହେଲେ ଥରୁଟେ ସମୟ ପାଇଲେ ଏହିସବୁ ସ୍ଥାନ ବୁଲି ଆସନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।